କଥାରେ ଅଛି ସରକାର ସରକାରର ମାଲ ଦରିଆ ମେଡ଼ାଲ ଯାହାର ନଗ୍ନ ନମୁନା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେଉଁ ନିଶ୍ଚନ୍ତକୋଲି ବ୍ଲକର ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଯେଉଁ ଗଡ଼ା ଅଛି ଏଇ ଯେଉଁ ପୋଲ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ ବର୍ତ୍ତମାନ ଏ ପୋଲ ପ୍ରକୃତରେ ଏଇ 6 ମାସ ତଳେ ତିଆରି ହେଇଥିଲା ଏବଂ ପୋଲକୁ ସଂଯୋଗୀକରଣ ଯେଉଁ ରାସ୍ତା ହୁଏ ଯେଉଁ ଗଡ଼ାଣୀ ସେ ମଧ୍ୟ ଏଇ 6 ମାସ ତଳେ ତିଆରି ହେଇଥିଲା କିନ୍ତୁ 6 ମାସ ନପୁରୁଣୁ ବର୍ତ୍ତମାନ ପୁଣି ସେ ଯେଉଁ ଗଡ଼ାକୁ ଆଉ ଥରେ ଭାଙ୍ଗିକି ଠିକାଦାରମାନେ ଏବଂ ବିଭାଗୀୟ ଯେଉଁ ଅଛନ୍ତି ଆର୍ ଡି ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଭାଙ୍ଗିକି ଆଉ ଥରେ ପୁଣି ତାକୁ ତିଆରି କରୁଛନ୍ତି ପୁନର୍ବାର ଯେଉଁଟାକି ଆପଣ ଯଦି ଦେଖିବେ ପୂର୍ବରୁ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକି ପୋଲ ତିଆରି ହୋଇଥିଲା କାର୍ଯ୍ୟ ମଧ୍ୟ ହୋଇଥିଲା ଗଡ଼ାଣ ମଧ୍ୟ ହୋଇଥିଲା ପୁଣି ଆଉ ଥରେ ବିଲ୍ କରିକି ଆଉ ଥରେ ବର୍ତ୍ତମାନ ଟେଣ୍ଡର ମାଧ୍ୟମରେ କି କ୍ୟୁ ମାଧ୍ୟମରେ ବର୍ତ୍ତମାନ ସେ କାମ କରୁଛନ୍ତି ତେବେ ଯଦି କହିବା ଏଠି ସରକାରଙ୍କ ପଇସା ଯିବାଟା ଅଧିକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କର ପଇସା ଏଠି ନିହାତି ଭାବରେ ଖର୍ଚ୍ଚ ହେଉଛି କାହିଁକିନା ରାଜସ୍ୱ ଯେଉଁ ନେଉଛନ୍ତି ସରକାର ଯେଉଁ ଟଙ୍କାଏ ରାଜସ୍ୱ ନେଉଛନ୍ତି ବର୍ତ୍ତମାନ ସେ ରାଜସ୍ୱ ପଇସାରେ ହିଁ ସବୁ ପ୍ରକାର କାର୍ଯ୍ୟ ହୁଏ ସରକାରୀ କାର୍ଯ୍ୟ ଆମେ ଦେଖିବା ବର୍ତ୍ତମାନ ପୂର୍ବର ସ୍ଥିତି ଯାହା ଥିଲା ଏ ଯେଉଁ ପୋଲ ଇଏ ଯାହା ଥିଲା ଗଡ଼ାଣି ବର୍ତ୍ତମାନ ମଧ୍ୟ ସେଇଆ ଅଛି କିନ୍ତୁ ତାକୁ ଭାଙ୍ଗିକି କାହିଁକି ଏବଂ କ'ଣ ପାଇଁ ଆଉ ଥରେ ତିଆରି କରୁଛନ୍ତି ଖାଲି ବିଭାଗୀୟ ଅଧିକାରୀମାନଙ୍କର ପକେଟ୍ ଗରମ କରିବା ପାଇଁ ନା ଠିକାଦାରମାନଙ୍କୁ ପୋଷିବା ପାଇଁ ଆମେ ସିଧାସଳଖ ଦେଖିବାକୁ ମୁଁ ଚାହିଁବି ଏ ଯେଉଁ କାର୍ଯ୍ୟ ହେଉଛି ବର୍ତ୍ତମାନ ଢଳେଇ ଯେଉଁ ଚାଲିଛି କାମ ଏ ବର୍ତ୍ତମାନ 6 ମାସ ତଳେ ତିଆରି ହୋଇଥିଲା ପୁଣି 6 ମାସ ପରେ ବର୍ତ୍ତମାନ ଭାଙ୍ଗିକି ଆଉ ଥରେ ବର୍ତ୍ତମାନ ତିଆରି କରୁଛୁ ମୁଁ କ୍ୟାମେରା ଆମର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି ଦେଖାଇବା ପାଇଁ ଦେଖନ୍ତୁ ଯେଉଁ ଗୋଡ଼ି ଆଉ ସିମେଣ୍ଟ ଯେଉଁ ଗୋଳା ହେଇକି ବର୍ତ୍ତମାନ ଯେଉଁ ପଡ଼ୁଛି ବର୍ତ୍ତମାନ ଦେଖନ୍ତୁ ପୁରୁଣା ଯେଉଁ ଅଛି ଯେଉଁ ରାସ୍ତା ଅଛି ସେଇ ରାସ୍ତା ଉପରେ ଖାଲି ବିଛା ହେଉଛି ତାଛଡ଼ା କିଛି ନାହିଁ ଯାହାକି ଯେଉଁ ନିୟମ ଅଛି ଯଦିଓ ସେମାନେ କାର୍ଯ୍ୟ କରୁଛନ୍ତି ଠିକ୍ ଭାବରେ ସଠିକ୍ ଭାବରେ କରିବା କଥା କିନ୍ତୁ କୌଣସି ସଠିକ୍ ଢଙ୍ଗରେ ହେଉନି ଏଠି କାର୍ଯ୍ୟ ଆମେ ସିଧାସଳଖ ଯିବା ଆମ ସହିତ ଏଠି ଯେ ବିଭାଗୀୟ ଅଧିକାରୀ ଅଛନ୍ତି ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ଅଛନ୍ତି ଜେଇ ଅଛନ୍ତି ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ କହୁଛନ୍ତି ଏବେ ସାର୍ ଆଜ୍ଞା ଆପଣ ପରିଚୟ ଟିକେ କହିବେ ନା ଚାନ୍ସ ଆଜ୍ଞା ଆପଣ ପରିଚୟ ଟିକେ ନା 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 ଆପଣ ଜେଲ୍ରେ ଅଛନ୍ତି ଆଜ୍ଞା ଦେଖ ଭୂମିକୁ ପେଲନ୍ତୁନି ଦୟାକରିକି ଭୂମିକୁ ପେଲନ୍ତୁନି ସାର୍ ଭୂମିକୁ ପେଲନ୍ତୁନି ସାର୍ ଭୂମିକୁ ପେଲନ୍ତୁନି ଦୟାକରିକି ସାର୍ ଟିକେ କୁହନ୍ତୁ ଆପଣ ଅଛନ୍ତି ଆଜି ଛୁଟି ଦିନରେ କାମ ହେଉଛି ଏବଂ ଏଇ ଯେଉଁ କାର୍ଯ୍ୟ ଏଇ 6 ମାସ ତଳେ ଆଜ୍ଞା ହେଇଥିଲା ଏଇ ଯେଉଁ ଗଡ଼ାଣୀ କାର୍ଯ୍ୟ ବର୍ତ୍ତମାନ ଆପଣଙ୍କ ଚାଲୁଅଛି 6 ମାସ ତଳେ ତିଆରି ହୋଇଥିଲା ବର୍ତ୍ତମାନ ପୁଣି 6 ମାସ ପରେ ବର୍ତ୍ତମାନ ଖୋଳିକି ଆପଣ ଆଉ ଥରେ ଭାଙ୍ଗିକି ତିଆରି କରୁଛନ୍ତି ଏଠି ରାଜସ୍ୱ ନଷ୍ଟ ହେଉଛି କି ନାହିଁ ସରକାରଙ୍କର ଗରିବ ଲୋକ ଆଜ୍ଞା ଖାଇବାକୁ ପାଉନାହାନ୍ତି ଏଠି ଓଡ଼ିଶାରେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି ଟଙ୍କିକିଆ ଚାଉଳ ଆଜ୍ଞାରେ ଚଳୁଛନ୍ତି କିନ୍ତୁ ଆପଣ ଏଠି ଆଜ୍ଞା ରାସ୍ତାକୁ ଖୋଳିକି ଆଜ୍ଞା ବାରମ୍ବାର ଖୋଳିକି ଆଜ୍ଞା କାର୍ଯ୍ୟ ତିଆରି କରୁଛନ୍ତି ଆଜ୍ଞା ଭୂମିକୁ ପେଲନ୍ତୁନି ଆଜ୍ଞା ଆଜ୍ଞା ଦେଖନ୍ତୁ ଯେଉଁ ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି ଦେଖନ୍ତୁ ସିଧାସଳଖ ସେ ଆଜ୍ଞା ଭୂମିକୁ ଠେଲୁଛନ୍ତି ଭୂମିକୁ ବର୍ତ୍ତମାନ ଠେଲୁଛନ୍ତି ଆମକୁ ପ୍ରତିକ୍ରିୟା ଦେଲେ ନାହିଁ ତେବେ ଏଠୁ ଆପଣ ଅନୁମୟ କରିପାରୁଥିବେ ଏଠି କେତେ ଦୂର ଆଜ୍ଞା ଦୁର୍ନୀତି ହେଇଛି ଆପଣମାନେ ହିଁ ଚିନ୍ତା କରନ୍ତୁ ଯେ ସରକାରୀ ପଇସାକୁ କିଭଳି ଭାବେ ଯେଉଁ ନେମାଳ ଯେଉଁ ଗଡ଼ା କାର୍ଯ୍ୟରେ ଆଜ୍ଞା ହରିଲୁଟ୍ କରାହେଉଛି ତ ଆପଣମାନେ ହିଁ ଚିନ୍ତା କରନ୍ତୁ କଟକ ଜିଲ୍ଲା ନିଶ୍ଚନ୍ତକୋଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ ଡୁମାଣି ଟିଭି।